ଇଏ ହେଉଛି ଓଡ଼ିଶାର ସର୍ବବୃହତ୍ତମ ବାଦାମବାଡ଼ି ବସଷ୍ଟାଣ୍ଡ। ବାଦାମବାଡ଼ି କହିଲେ ସାରା ଓଡ଼ିଶାକୁ ବୁଝାଏ। ଆଜି ବାଦାମବାଡ଼ିରେ ଏମିତି ଏକ ଦୁଃଖ ପଡ଼ିଛି, ସେମାନଙ୍କ ଦୁଃଖକୁ ଅନୁଭୂତ ବା ଅନୁଭବ କରିବା ପାଇଁ କୌଣସି ବ୍ୟକ୍ତିଙ୍କର ନଜରକୁ ଆସୁନି। ଇଏ ହେଲା ବାଦାମବାଡ଼ି ବ୍ୟବସାୟୀ ମହାସଂଘ ତରଫରୁ ଏକ ଦୁଃଖ ପ୍ରକାଶ। କାହିଁକି, ଯେତେବେଳେ ସରକାର ନେତାଜୀ ବସ୍ ଟର୍ମିନାଲରେ ଏକ ନୂତନ ବସଷ୍ଟାଣ୍ଡ ତିଆରି କଲେ, ସେମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ ସ୍ଥାନୀୟ ବିଧାୟକ, ଆର୍.ଟି.ସି, କେନ୍ଦ୍ରାଞ୍ଚଳ ରାଜସ୍ୱ କମିଶନର, ସି.ଏମ୍.ସି କମିଶନର। ସେମାନଙ୍କୁ ପ୍ରତିଶ୍ରୁତି ଦେଇଦେଇଥିଲେ ଯେ 15 ଦିନ ଭିତରେ ଏମାନଙ୍କୁ ଥଇଥାନ କରାହେବ। 15 ଦିନଟା 15 ମାସ ହେଇଯିବ ପଛକେ କୌଣସି ସରକାରୀ କର୍ମଚାରୀ ବା ସ୍ଥାନୀୟ ବିଧାୟକ ତାଙ୍କ ପ୍ରତିଶ୍ରୁତିକୁ କିଏ ଶୁଣୁନାହାନ୍ତି। ସେମାନେ ବାରମ୍ବାର ଅଭିଯୋଗ କଲା ପରେ ବି ସେମାନେ ପରିବାରର ଦୁଃଖ ସେମାନଙ୍କୁ ଆଜି ବହୁତ ଦୁଃଖିତ କରିଛି। କିଏ ଲୋନ୍ ଆକାରରେ ଆଣିଛି ତ କିଏ ଘର ଭଡ଼ା ଶୁଝି ପାରୁନି। ଏଇଟା କ'ଣ ଆମ ଓଡ଼ିଶା, ନବୀନ ଓଡ଼ିଶାର କିଛିଟା ଦୁଃଖ ମୋଚନ କରିବା ପାଇଁ ଏଇ ମୋବାଇଲ ମାଧ୍ୟମ ଦ୍ୱାରା ଆଜି ଏକ ମାଧ୍ୟମ ଯେଉଁ ପ୍ରତିଶ୍ରୁତି, ଆଗାମୀ ଦିନର ଅଣ ଓଡ଼ିଆ ଅନୁଷ୍ଠାନ ତରଫରୁ ସମ୍ପାଦକ ବିନୋଦ କୁମାର ମହାପାତ୍ର ଏଭଳି ବ୍ୟବସାୟୀମାନଙ୍କୁ ଏକ କାର୍ଯ୍ୟକ୍ରମ କରିବା ପାଇଁ ମୋବାଇଲ ଦ୍ୱାରା ଆହ୍ୱାନ ଦିଆହେଉଛି। ଏହାକୁ ସେୟାର କରନ୍ତୁ। ବାଦାମବାଡ଼ି ବ୍ୟବସାୟୀ କେମିତି ଥଇଥାନ ହେବେ ନୂତନ ବସଷ୍ଟାଣ୍ଡରେ, ତାକୁ ଆପଣମାନେ ସେୟାର କଲେ ସରକାର ନିଶ୍ଚିତ ଶୁଣିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।